ଆସିଲା ବଡ଼ ଖବର, ପରିସ୍ଥିତିରେ ପଡ଼ି ବିବାହ କଲେ ସ୍ୱରାଜ ଓ ଭୂମିକା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ ସ୍ୱରାଜ ଏବଂ ଭୂମିକାଙ୍କୁ, ସେ ଜଣେ ହିରୋ ହିରୋଇନ୍ ଭାବେ ସାରା ଓଡ଼ିଶାରେ ପରିଚିତ। ତ ଆପଣମାନେ ବର୍ତ୍ତମାନ ଭିଡ଼ିଓଟି ଭାଇରାଲ୍ ହେଉଛି ଯେ ସ୍ୱରାଜ ଏବଂ ଆମର ଯେଉଁ ହିରୋଇନ୍ ଭୂମିକାଙ୍କର ଫଟୋ ଭାଇରାଲ୍ ହେବାରେ ଲାଗିଛି ଯେ ମ୍ୟାରେଜ୍ କରିଛନ୍ତି ବୋଲି। ତ ଏଭଳି ନ୍ୟୁଜ୍ ଆପଣ କେତେରୁ ସତ କେତେରୁ ମିଛ ଆଜି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଜାଣିପାରିବେ। ତ ବର୍ତ୍ତମାନ ଯେଉଁ କଥା ହେଉଛନ୍ତି, ହିରୋ ହିରୋଇନ୍ ମ୍ୟାରେଜ୍ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ଏହା ଏକ ସିନ୍ରେ ଥିଲା, ସୁଟିଂ ସେଟ୍ର ଫଟୋ ଓ ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି। ତ ଏହା କୌଣସି ସମ୍ପୂର୍ଣ୍ଣ ସତ୍ୟ ଘଟଣା ନୁହେଁ। ତ ଆପଣମାନେ ଆଶା କରୁଥିବେ ଏହି ସୋସିଆଲ୍ ମିଡ଼ିଆରେ ପ୍ରାୟ ଜଡ଼ିତ ଅଛନ୍ତି, ଯାହାକି ଭିଡ଼ିଓ ଭିୟୁଜ୍ ପାଇଁ ଏଭଳି ଫଟୋ ଭିଡ଼ିଓ ଭାଇରାଲ୍ କରିବାରେ ଲାଗିଛନ୍ତି। ଆମେ ଆପଣଙ୍କୁ କହିଦେଉଛୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତ ସ୍ୱରାଜ ଏବଂ ଭୂମିକା କେବେ ବି ମ୍ୟାରେଜ୍ କରିନାହାନ୍ତି, ଏହା ଏକ ସୁଟିଂ ସେଟ୍ରେ। ଆମେ ଆପଣଙ୍କୁ ପୁଣି ଥରେ କହିଦେଉଛୁ। ତ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଜଣାଇ ଦେଇଥିବୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।